ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି। ବିଜେପି 30 ମେ ଠାରୁ ସାରା ଦେଶରେ ଚଳାଇବ ଜନସମ୍ପର୍କ ଅଭିଯାନ। ସାରା ଦେଶରେ ଆୟୋଜିତ ହେବ 50ରୁ ଉର୍ଦ୍ଧ ବିଶାଳ ରାଲି। ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ବଡ଼ ଧରଣର କାର୍ଯ୍ୟକ୍ରମ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯୋଜନା ପ୍ରସ୍ତୁତ କରିଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ଜନସମ୍ପର୍କ ଅଭିଯାନ ପାଖାପାଖି ମାସେ ଚାଲିବ। ବିଜେପି 30 ମେରୁ ଆରମ୍ଭ କରି 30 ଜୁନ୍ ଯାଏ ସାରା ଦେଶରେ ପାଖାପାଖି 50ଟି ବିଷୟ ରାଲି ଆୟୋଜିତ କରାଯିବ। ସାରା ଦେଶରେ ବିଭିନ୍ନ ସହରରେ ଏହି ରାଲିମାନ ଆୟୋଜିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ରାଲିଗୁଡ଼ିକ ମଧ୍ୟରୁ 6ଟି ରାଲିକୁ ସମ୍ବୋଧିତ କରିବେ। ଏନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପକ୍ଷରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯିବା ସହ ଏହାର ସଫଳ ରୂପାୟନ ପାଇଁ ସାଂଗଠନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମୋଦି ସରକାର ସାଧାରଣ ଲୋକମାନଙ୍କ ପାଇଁ କରିଥିବା ଜନକଲ୍ୟାଣକାରୀ ନୀତି, ଆର୍ଥିକ ରୂପେ ଶକ୍ତିଶାଳୀ ହେଉଥିବା ଭାରତ, ବିଦେଶରେ ବଢ଼ୁଥିବା ଭାରତର ପ୍ରଭାବ ବିଷୟକୁ ନେଇ ଲୋକମାନଙ୍କୁ ଅବଗତ କରାଇବାକୁ ଏହି ଜନସମ୍ପର୍କ ଅଭିଯାନ ଚଳାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଦୀର୍ଘ ମାସେ ବ୍ୟାପୀ ଚାଲିବାକୁ ଥିବା ଏହି ଜନସମ୍ପର୍କ ଅଭିଯାନରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତିକୁ ମଧ୍ୟ ଲାଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 31 ତାରିଖ ଦିନ ରାଜସ୍ଥାନର ଆଜମେରଠାରେ ଏକ ମେଗା ରାଲିକୁ ସମ୍ବୋଧିତ କରି ଏହି ଜନସମ୍ପର୍କ ଅଭିଯାନର ଶୁଭାରମ୍ଭ କରିବେ। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ପାର୍ଟିର ଅନ୍ୟ ବରିଷ୍ଠ ନେତାମାନେ ଏହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 27 ମେରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାରଙ୍କ ଉପଲବ୍ଧିଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିବେ। ମୋଦି ସରକାରଙ୍କ 9 ବର୍ଷ କାର୍ଯ୍ୟକାଳ ପୂରଣ ହେବା ଅବସରରେ ମୋଦି ସରକାର ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଚାର ପ୍ରସାର ପାଇଁ ମେଗା ପ୍ଲାନ୍ ତିଆରି କରାଯାଇଥିବା ଜଣାପଡ଼ିଛି। ତୃଣମୂଳ ସ୍ତର ଯାଏ ମୋଦି ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିବା ଦଳୀୟ ସୂତ୍ରରୁ ପ୍ରକାଶ। ମାସେ ବ୍ୟାପୀ ଚାଲିବାକୁ ଥିବା ଏହି ମେଗା ଜନସମ୍ପର୍କ ଅଭିଯାନରେ ଅନେକ ପ୍ରକାର ଗତିବିଧି କରାଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ 2014 ମସିହାରେ ମେ ମାସ 26 ତାରିଖ ଦିନ ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହିପରି 2019 ମସିହାରେ ମେ 30 ତାରିଖ ଦିନ ସେ ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।